ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ, ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ନାଲକୋ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ତ ମୋଟ ଉପରେ 120 ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହିଛି। ତ ଦେଖନ୍ତୁ, ଯେଉଁ 120 ଭ୍ୟାକେନ୍ସି ରହିଛି ଏଥିରେ ଆପଣଙ୍କର ଟ୍ରେଡ୍ ହିସାବରେ ରହିଛି, ଯେଉଁଟାକି ମେକାନିକାଲ୍ ପାଇଁ ଫାର୍ଷ୍ଟରେ ରହିଛି 45, ଇଲେକ୍ଟ୍ରିକାଲ୍ ପାଇଁ ରହିଛି 29, ସେମିତିକା ଇନ୍ଷ୍ଟ୍ରୁମେଣ୍ଟେସନ୍ ପାଇଁ ରହିଛି 15, କେମିକାଲ୍ ପାଇଁ ରହିଛି 9, ମେଟାଲୋଜି ପାଇଁ ରହିଛି ଆପଣଙ୍କର 13, ସିଭିଲ୍ ପାଇଁ 5, ମାଇନିଂ ପାଇଁ ରହିଛି 4। ତ ଏମିତିକା ଆପଣଙ୍କର ମୋଟ ଉପରେ 120 ଭ୍ୟାକେନ୍ସି ରହିଛି। ତାପରେ ଆପଣଙ୍କର ଯେଉଁଟାକି କାଟାଗୋରୀ ୱାଇଜ୍ ରହିଛି, ତ ଦେଖିପାରୁଥିବେ ଆପଣଙ୍କର ଅନରିଜର୍ଭ ପାଇଁ ରହିଛି 51, ଯେଉଁଟାକି ଓବିସି ପାଇଁ ରହିଛି 31, ତାପରେ ଏସ୍ସି ମାନଙ୍କ ପାଇଁ ରହିଛି ଆପଣଙ୍କର 15, ଏସ୍ଟି ମାନଙ୍କ ପାଇଁ ରହିଛି 11, ତାପରେ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ରହିଛି 12, ଏମିତିକା ଆପଣଙ୍କର କାଟାଗୋରୀ ୱାଇଜ୍ର ଅଛି। ତ ଦେଖନ୍ତୁ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଫୁଲ୍ ଟାଇମ୍ ରେଗୁଲାର ଆପଣଙ୍କର ବ୍ୟାଚଲର୍ ଡିଗ୍ରୀ କରିଥିବେ, ଯେଉଁ ସବୁ ଟ୍ରେଡ୍ ରହିଲା ସେହିସବୁ ଟ୍ରେଡ୍ରେ ଆପଣମାନେ ବ୍ୟାଚଲର୍ ଡିଗ୍ରୀ କରିଥିବେ। ତା ସହିତ ଆପଣମାନେ ଯଦି ଯେଉଁଟାକି ଜେନେରାଲ୍ ଆଉ ଓବିସି ଅଛନ୍ତି, ଆପଣମାନେ 65% ମାର୍କ ରଖିଥିବେ। ଯଦି ଆପଣମାନେ ଏସ୍ଟି ଏସ୍ସି ପିଡବ୍ଲ୍ୟୁଡି କାଟାଗୋରୀ ଅଛନ୍ତି, 55% ମାର୍କ ରଖିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଏଥିରେ ଆପଣଙ୍କର ଯେଉଁଟାକି ଡିଟେଲ୍ସ ରହିଛି କେମିତି କ'ଣ ଆପ୍ଲାଏ କରିବେ, ଆପଣମାନେ ଅଫିସିଆଲି ୱେବସାଇଟ୍ ଭିଜିଟ୍ କରିକି ଆପ୍ଲାଏ କରିପାରିବେ, ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଏଜ୍ ଲିମିଟ୍ ଯେଉଁଟାକି ରହିଛି 30 ରହିଛି, ଯେଉଁଟାକି 20/3/2020 ଭିତରେ ଆପଣଙ୍କର ଅପର୍ ଏଜ୍ ଲିମିଟ୍ ରହିଛି 30 ରଖାଯାଇଛି। ତାପରେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ରହୁଛି, ଯେଉଁଥିରେ କି ଜେନେରାଲ୍ ଓବିସି ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ରହୁଛି 500, ଆଉ ଏସ୍ଟି ଆଉ ଏସ୍ସି କ୍ୟାଣ୍ଡିଡେଟ୍ ପାଇଁ ରହୁଛି 100। ତ ଆପଣମାନଙ୍କୁ ଏ ଯେଉଁ ଆପ୍ଲିକେସନ୍ ଫିସ୍ଟାକୁ ଅନଲାଇନ୍ରେ ଦେବା ପାଇଁ ପଡ଼ିବ, ଯେଉଁଟାକି ଡେବିଟ୍ କାର୍ଡ଼ ନେଟ୍ ବ୍ୟାଙ୍କିଂ ଥ୍ରୋରେ ଆପଣମାନେ ସେଟାକୁ ପେମେଣ୍ଟ କରିବେ। ତ ଦେଖିପାରୁଥିବେ ହାଉ ଟୁ ମେକ୍ ପେମେଣ୍ଟ, ଯେଉଁଟାକି ଆପଣଙ୍କୁ କାହା ପରେ କ'ଣ କେମିତି କରିବେ ଡିଟେଲ୍ସ ରହିଛି। ଆପଣମାନେ ଯେଉଁଟାକି ନାଲକର ୱେବସାଇଟ୍ ଯିବେ, ତାପରେ ଆପଣଙ୍କୁ ଯାହା ବି ସବୁ ମେକ୍ ପେମେଣ୍ଟ ରହିଛି କାହା ପରେ କ'ଣ କରିବେ ଆପଣଙ୍କୁ ଏଇଠି ସବୁ ଦେଖିକି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଆପଣଙ୍କୁ ପେମେଣ୍ଟ କରିବାର ଅଛି। ତାପରେ ଦେଖନ୍ତୁ ହାଉ ଟୁ ଆପ୍ଲାଏ, ତ ମୁଁ କହିଥିଲି ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବେ, ଯେଉଁଟାକି ନାଲକର ୱେବସାଇଟ୍ରେ ଭିଜିଟ୍ କରିକି ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ତ ଦେଖନ୍ତୁ ଏଥିରେ ଆପଣଙ୍କର ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଓପନିଂ ହୋଇଥିଲା ଆପଣଙ୍କର 20/3/2020 ଷ୍ଟାର୍ଟ କରାଯାଇଛି, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 9/4/2020, 9 ଏପ୍ରିଲ ଲାଷ୍ଟ ଡେଟ୍, ଆପଣଙ୍କୁ ଏ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ PDFଟିକୁ ଡାଉନଲୋଡ୍ କରିବେ, ଭଲ ଭାବରେ ସବୁ ଠିକ୍ଠାକ୍ ଦେଖିବେ, ସବୁ ଠିକ୍ଠାକ୍ ବୁଝିକି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ବି କିଛି ନୋଟିଫିକେସନ୍ ଆସିଥିଲା ନାଲକୋ ତରଫରୁ ମୁଁ ଆପଣଙ୍କୁ ଜଣାଇଦେଲି, ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପ୍ଲାଏ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଆପଣମାନେ ଯଦି ଆମ ଚ୍ୟାନେଲ୍ରେ ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।